ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଭୁବନେଶ୍ୱର ଏବଂ କଟକରେ ବଢ଼ୁଛି କରୋନା ସଂକ୍ରମଣ। ଜଣେ ବ୍ୟକ୍ତି ଏକାଧିକଙ୍କୁ ସଂକ୍ରମିତ କରୁଛନ୍ତି, ତେଣୁ କମ୍ୟୁନିଟି ଟ୍ରାନ୍ସମିସନ୍ ବା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଜଣେ ଲୋକ ଅତି କମ୍ରେ 200 ଲୋକଙ୍କୁ ସଂକ୍ରମିତ କରିପାରିବେ। ଯେହେତୁ ଭୁବନେଶ୍ୱରକୁ ଏକାଧିକ ଲୋକ ବାହାରୁ ଆସୁଥିବାରୁ ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବହୁ ଲୋକ ବାହାରୁ ଆସୁଥିବାରୁ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଛି। କଟକ ଏବଂ ଭୁବନେଶ୍ୱରରେ ସଂଖ୍ୟା ଆହୁରି ବଢ଼ିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ରାଜ୍ୟରେ 8,000 ପଜିଟିଭ୍ ଆସିଛି, କାଲି କମିପାରେ କି ବଢ଼ିବି ପାରେ। ରାଜ୍ୟରେ ପର୍ଯ୍ୟାପ୍ତ କୋଭିଡ୍ ବେଡ୍ ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି, ଯେଉଁଠି ଆବଶ୍ୟକ ବେଡ୍ ସଂଖ୍ୟା ସେଠାରେ ବଢ଼ାଯାଉଛି। ଭୁବନେଶ୍ୱର ନା ଭୁବନେଶ୍ୱର ଏଇ ଯେ ମାଇଗ୍ରେଟରି ଜାଗା ଭୁବନେଶ୍ୱର କଟକ ଏଗୁଡ଼ାକ ବଢ଼ିବ, ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରପାଗେସନ୍ ହେଉଛି, ଏଠି ତ କମ୍ୟୁନିଟି ସ୍ପ୍ରେଡ୍ ହେଲାଣି, ବଢ଼ୁଛି ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଇଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଏତେ ପଜିଟିଭ୍ ହେଉଥିବା ପଜିଟିଭ୍ ସାଙ୍ଗରେ ଆଡ଼ମିସନ୍ ରେଟ୍, ଆଇସିୟୁ ୟୁଟିଲାଇଜେସନ୍ ରେଟ୍, ଭେଣ୍ଟିଲେଟର ୟୁଟିଲାଇଜେସନ୍ ରେଟ୍ ସବୁଯାକ କୋଡ଼ିନେଟେଡ଼। ଆମର ଯଦି 1,000 ବଢ଼ୁଛି, ତା ଦେହରେ କେତେ ବଢ଼ିବ ସେ ଅନୁସାରେ ଆମେ ପ୍ରିପେୟାର ହେବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ଏବଂ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ବିଶେଷ ଭାବରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ ଯେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଯଦି ଉପୁଜୁଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକର ସ୍ଥିତି ଆମେ ଯଦି କହିବା। ଦେଖ, ନିଶ୍ଚିନ୍ତ ଭାବରେ ଯଦି ଆପଣ ଦେଖିବା, ଆଜି ଯୋଉଭଳି ଭାବରେ ପଜିଟିଭ୍ ସଂଖ୍ୟା ଆସିଛି, 8,000 ଆଜି ଡେଇଁଛି ଏବଂ ଭୁବନେଶ୍ୱରରେ 1,600ରୁ ଉର୍ଦ୍ଧ୍ୱ ରହିଛି, ତେଣୁ ନିଶ୍ଚୟ ଆମେ ଦେଖିବା ଯଦି ଆପଣ ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱରରେ ଯେତିକି ଆସୁଛି କେସ୍ ଆସୁଛି, ଭୁବନେଶ୍ୱରରୁ 60% ହେଉଛି ଲୋକାଲ କଣ୍ଟାକ୍ଟ ଚିହ୍ନଟ ହେଉଛି, ପଜିଟିଭ୍ ଚିହ୍ନଟ ହେଉଛନ୍ତି ଲୋକାଲରୁ। ତେଣୁ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେବାକୁ ଯାଉଛି ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଥାଏ। କାରଣ ବର୍ତ୍ତମାନ ଯଦି କହିବେ ଆପଣ, ଘରେ ଘରେ ବର୍ତ୍ତମାନ କରୋନା ପଜିଟିଭ୍ ଅଛନ୍ତି, ସମସ୍ତଙ୍କ ଯେତେବେଳେ ସଂଖ୍ୟା ବଢୁଛି, ତ ନିଶ୍ଚିତ ଭାବରେ ଏହା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜୁଛି। ତେଣୁ ଆପଣ ଦେଖିବେ, ଯଦି ସଂଖ୍ୟାକୁ ଦେଖିଲେ ଆଜି ଗୋଟେ ଦିନରେ 2,000 ଉର୍ଦ୍ଧ ଆସିଛି, ତେଣୁ ଏବେ ଟେଷ୍ଟ ସଂଖ୍ୟା ମଧ୍ୟ ସେତେ ବଢି ନାହିଁ, ଟେଷ୍ଟ ଯେତିକି ଥିଲା ସେତିକି, କିନ୍ତୁ ସଂକ୍ରମଣଙ୍କ ସଂଖ୍ୟା ବଢୁଛି। ତେଣୁ ଯେତେବେଳେ ସଂକ୍ରମିତ ସଂଖ୍ୟା ବଢୁଛି, କଟକ ଭୁବନେଶ୍ୱର ବିଶେଷ କରି ଏଠିକି ବାହାରରୁ ଲୋକେ ଅନେକ ଆସିଥାନ୍ତି, ଯେଉଁଥିପାଇଁ ଏଠି ସଂଖ୍ୟା ବଢୁଛି, ଏବଂ ଏଭଳି ସଂଖ୍ୟାକୁ ଦେଖିକିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ କଟକଣା ଯେତିକି କରାଯାଉଛି, ତାଠୁ କିଭଳି ଭାବରେ ଏଇ ଚେନ୍କୁ ଭଙ୍ଗାଯିବ ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, କିଭଳି ଭାବେ ଏଇ ସଂକ୍ରମଣ ଚେନ୍କୁ ଭଙ୍ଗାଯାଇପାରିବ, ରୋକାଯାଇପାରିବ, ତେବେ ଏ ସଂଖ୍ୟା ଆଉ ନ ବଢ଼ିବ। ତା ସହିତ ଯେହେତୁ ବର୍ତ୍ତମାନ ସଂକ୍ରମଣ ବଢୁଛି, ଗୋଷ୍ଠୀ ସଂକ୍ରମଣ ହେବାର ଭଳିଆ ସ୍ଥିତି ଉପୁଜିଲାଣି, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରୁଛନ୍ତି, ସେ ଅନୁସାରେ ହସ୍ପିଟାଲ ମାନଙ୍କରେ ବେଡ୍ ମଧ୍ୟ ବୃଦ୍ଧି କରୁଛନ୍ତି। ବର୍ତ୍ତମାନ ଅନେକ ହସ୍ପିଟାଲରେ ବେଡ୍ ବୃଦ୍ଧି ହେଇସାରିଲାଣି, ଯୋଉଠି ଯୋଉଠି ଆବଶ୍ୟକ ପଡୁଛି ସେଠି ମଧ୍ୟ ସଙ୍ଗେ ସଙ୍ଗେ 20-30 ବେଡ୍ ମଧ୍ୟ ବୃଦ୍ଧି କରାଯାଉଛି। ଏହା ସହିତ ପଶ୍ଚିମ ଓଡ଼ିଶାର ସ୍ଥିତିରେ ମଧ୍ୟ, ଯୋଉ ପଶ୍ଚିମ ଓଡ଼ିଶାରେ ଅଧିକ ଲୋକ ଏବେ ହସ୍ପିଟାଲ ଆଡମିସନ ହେଉଛନ୍ତି, ସେଥିପାଇଁ ପଶ୍ଚିମ ଓଡ଼ିଶା ଅନେକ ଅଭିଯୋଗ ଆସୁଥିଲା ଯେ ହସ୍ପିଟାଲ ବେଡ୍ ମିଳୁନି, ସେସବୁ ଆଖି ଆଗରେ ରଖିକିରି ବର୍ତ୍ତମାନ ପଶ୍ଚିମରେ ପ୍ରତିଦିନ ସଂକ୍ରମିତ ସଂଖ୍ୟାକୁ ଦେଖିକିରି 20-30 ବେଡ୍ ବଢ଼ାଯାଉଛି ଏବଂ ଅନେକ ହସ୍ପିଟାଲ ମଧ୍ୟ ଖୋଲାଗଲାଣି। ତେଣୁ ରାଜ୍ୟ ସରକାର ଭାବୁଛନ୍ତି ଯେଉଁ ସଂଖ୍ୟା ବଢୁଛି, ତେଣୁ କାଲି ମଧ୍ୟ ଏ ସଂଖ୍ୟା କମିବା ନଚେତ ବଢ଼ିପାରେ, ତେଣୁ ସେ ସଂଖ୍ୟା ବୃଦ୍ଧିକୁ ଦେଖିକିରି ଏବଂ ସଂଖ୍ୟା କମି ପାରେ ବଢିବି ପାରେ, ଏ ତ ଗୋଟେ ପ୍ରକାର ଗ୍ରାଫ ଆସିବ ପରବର୍ତ୍ତୀ ସମୟରେ, କିନ୍ତୁ ବ୍ୟବସ୍ଥା ଯଦିଓ ଏପଟେ ରହିଛି, ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି, ଅକ୍ସିଜେନ୍ ସଫିସିଏଣ୍ଟ ରହିଛି, ହସ୍ପିଟାଲ ଗୁଡ଼ିକ ଆଲର୍ଟ ହୋଇ ରହିଛି କୋଭିଡ ହସ୍ପିଟାଲ, କିନ୍ତୁ ଆମେ ଯଦି କହିବା ଯେ ଗୋଷ୍ଠୀ ସଂକ୍ରମଣର ସ୍ଥିତି ଲକ୍ଷ୍ମୀଧର, ତାହେଲେ ଏ ଚେନ୍କୁ ବ୍ରେକ୍ କରିବା ପାଇଁ ଆମକୁ କଟକଣା ଆହୁରି ମଧ୍ୟ ବଢ଼ାଇବାକୁ ପଡ଼ିବ। ଯଦିଓ ରାଜ୍ୟ ସରକାର ପୂର୍ବରୁ କହିଛନ୍ତି ଯେ ସେ ଲକ୍ଡାଉନ୍ ସଟ୍ଡାଉନ୍ ସପକ୍ଷରେ ନାହାନ୍ତି, କିନ୍ତୁ ଯଦି ସ୍ଥିତି ଏଭଳି ରହେ, ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗେ, ତାହେଲେ ହୁଏତ ବାଧ୍ୟ ହୋଇଯିବେ ସରକାର ଯେ ଲକ୍ଡାଉନ୍ ଏବଂ ସଟ୍ଡାଉନ୍ର ଅବଧିକୁ ବଢ଼ାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବିଶେଷଜ୍ଞମାନଙ୍କର କହିବା କଥା
ବର୍ତ୍ତମାନ ଯୋଉ ସଂଖ୍ୟା ବଢି ଚାଲିଛି ଆକୁ ବ୍ରେକ୍ ନିହାତି ଆବଶ୍ୟକ। ବିଲକୁଲ, କେବଳ ସଚେତନତା କଲେ ହବ ନାହିଁ। ବର୍ତ୍ତମାନ କଟକଣା ଯୋଉ କହିଛି, କଟକଣାକୁ ଆଉ ବଢାଯିବା ଦରକାର। ବର୍ତ୍ତମାନ ଲକଡାଉନ ଆବଶ୍ୟକତା ଅଛି। ଲକଡାଉନ ସଟଡାଉନ ନ କଲେ ଏଭଳି ଯୋଉ କରୋନା ସଂକ୍ରମିତ ସଂଖ୍ୟା ବଢୁଛି, ଚେନ୍କୁ ରୋକି ହବ ନାହିଁ, ଭାଙ୍ଗି ହବ ନାହିଁ। ତେଣୁ ତୁରନ୍ତ ରାଜ୍ୟ ସରକାର କିଭଳି ସଟଡାଉନ କିମ୍ବା ଲକଡାଉନ କଲେ କରିବେ ଏଇ ନିଷ୍ପତ୍ତି ନିଅନ୍ତୁ, ନଚେତ ଏ ସଂଖ୍ୟା ଆହୁରି ବଢିବ। ଯେତେବେଳେ କି ଏତେ ବଢିଯିବ ତାକୁ ଅସମ୍ଭାଳ ସ୍ଥିତି ଉପୁଜିବ। ତେଣୁ ଆପଣ, ଆମେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର ନଉଥିଲୁ ନେଇଛୁ ମତାମତ, ତା ସହିତ ଅନେକ ନେତା, କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଦାବି କରିଛନ୍ତି, ସରକାର ପ୍ରଥମେ ଜୀବନକୁ ପ୍ରାଧାନ୍ୟ ଦିଅନ୍ତୁ, ତାପରେ ଜୀବିକା। କାରଣ ଜୀବନ ବଞ୍ଚିଲେ ସମସ୍ତେ ରୋଜଗାର କରିପାରିବେ। ତେଣୁ ଏବେ ଯୋଉ ସ୍ଥିତି ଉପୁଜିଲାଣି ଭୁବନେଶ୍ୱରରେ, ତୁରନ୍ତ ଭୁବନେଶ୍ୱରକୁ ଲକଡାଉନ କରାଯାଉ, ନହେଲେ ସଟଡାଉନ କରାଯାଉ, ନହେଲେ ଏଇ ଯୋଉ ଆକଳା ଆସୁଛି, ଏଇ ଯୋଉ ସଂକ୍ରମିତ ସଂଖ୍ୟା ବଢୁଛି, ପରିସଂଖ୍ୟା ଆସୁଛି, ଏଥିରେ ରୋକ ଲାଗିପାରିବ ନାହିଁ। ନିହାତି ଭାବରେ ଲକ୍ଷ୍ମୀଧର, ଯଦି ଆମେ ଦିଲ୍ଲୀ ମହାରାଷ୍ଟ୍ରର ସ୍ଥିତି ଏଡ଼ାଇବାକୁ ଚାହୁଁଛେ, ଆମେ ରାଜ୍ୟରେ ସେଭଳି ସ୍ଥିତିର ଆକଳନ ମଧ୍ୟ କରିବାକୁ ନ ଚାହୁଁଛେ, ତାହେଲେ ସେଥିପାଇଁ ଆମକୁ ଲକଡାଉନ ଏବଂ ସଟଡାଉନର ସ୍ଥିତି ବର୍ତ୍ତମାନ ଉପୁଜିଲାଣି ଯେ ଆମେ ଲକଡାଉନ ସଟଡାଉନ କରିବା, ଯାହାଫଳରେ ଏ ଚେନ୍କୁ ବ୍ରେକ୍ କରାଯିବ। ବିଶେଷଜ୍ଞଙ୍କର ମତ, ବିରୋଧୀ ଦଳର ମଧ୍ୟ ବର୍ତ୍ତମାନ ଏସବୁ ମତ ରହିଲାଣି ଯେ ଲକଡାଉନ କରାଯାଉ, ସଟଡାଉନ କରାଯାଉ, ଯାହାଫଳରେ କମ୍ୟୁନିଟି ଟ୍ରାନ୍ସମିସନ, ଯାହା ଗୋଷ୍ଠୀ ସଂକ୍ରମଣ ହେଲାଣି ବୋଲି ଗୋଟେ ପ୍ରକାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଛନ୍ତି। ତେଣୁ ପରବର୍ତ୍ତୀ ଭୟଙ୍କର ଆକଳନକୁ, ଭୟଙ୍କର ସ୍ଥିତିକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଆହୁରି କଡ଼ା କଟକଣା ଦରକାର ପଡ଼ିଲାଣି। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହୁଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଟ୍ୱିନ୍ ସିଟିରେ ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି, କମ୍ୟୁନିଟି ଟ୍ରାନ୍ସମିସନ ବା ଗୋଷ୍ଠୀ ସଂକ୍ରମଣର ସ୍ଥିତି ଆସିଲାଣି। ଜଣେ ଲୋକ ଅତି କମ୍ରେ 200 ଲୋକଙ୍କୁ ସଂକ୍ରମିତ କରିପାରିବେ। ଯେହେତୁ ଭୁବନେଶ୍ୱରକୁ ଏକାଧିକ ଲୋକ ବାହାରୁ ଆସୁଛନ୍ତି, ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ଆଜି ରାଜ୍ୟରେ 8,000 ପଜିଟିଭ୍ ଆସିଛି, ଆସନ୍ତାକାଲି କମିପାରେ କି ବଢ଼ି ମଧ୍ୟ ପାରେ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତିରେ ଗୋଟେ କଡ଼ା କଟକଣା ନେବା ଜରୁରୀ ହୋଇପଡ଼ିଲାଣି।